ଅନେକ ଦିନ ପୂର୍ବରୁ ନୀତି ନିର୍ଦ୍ଧାରଣ ହୋଇଥିବା ବେଳେ ପୂର୍ବ ଦିନର ହିଁ ରାତ୍ରିରେ ଆରମ୍ଭ ହୋଇଥାଏ ଗହଳ ଚହଳ। ଖୁବ୍ ନିଆରା କୋକସରା ଚୈତ୍ର ଯାତ୍ରା ଚାଲିଛି। ଚୈତ୍ର ମାସ ମା ଘଣ୍ଟରେ ବିରାଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରିଛନ୍ତି। ଝୁଣା ଧୂପର ବାସ୍ନାରେ ମହକି ଉଠୁଛି ସାରା ପରିବେଶ। କୋକସରା ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ଚୈତ୍ର ଯାତ୍ରା ସୋମବାର ଦିନ ଆରମ୍ଭ ହୋଇଛି। ଏଥିପାଇଁ କୋକସରା ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। ବର୍ଷ ତମାମ ଭକ୍ତମାନଙ୍କୁ ମା ନିଜ ମନ୍ଦିରରେ ଦର୍ଶନ ଦେଉଥିବା ବେଳେ ମାଙ୍କ ଚୈତ୍ର ପର୍ବ ସମୟରେ କିନ୍ତୁ ମାଙ୍କ ପ୍ରତିମା ସ୍ୱରୂପ ଘଣ୍ଟ ମନ୍ଦିରରୁ ବାହାରି ନଗର ପରିକ୍ରମା ପୂର୍ବକ ଭକ୍ତଙ୍କ ନିକଟକୁ ଦର୍ଶନ ଦେବା ପାଇଁ ଯାଇଥାନ୍ତି। ମାଙ୍କ ଆଗମନକୁ ନେଇ ପ୍ରତ୍ୟେକ ଘର ଅଗଣାକୁ ଗୋବର ଛଡ଼ାରେ ମାର୍ଜିତ କରି ଲାଲ ମାଟିର ଆସ୍ଥାନ ଉପରେ ସୁନ୍ଦର ଝୋଟି ଚିତ୍ର ଆଙ୍କିଥାନ୍ତି ଓ ମୁହାଁ, ନଡ଼ିଆ, କଦଳୀ, ଆମ୍ବ, ମହୁଲ, ଚାହାର, ଧୂପ, ଦୀପ ଆଦି ସଜାଡ଼ି ମାଙ୍କ ଆସିବା ବାଟକୁ ଚାହିଁ ରହିଥାନ୍ତି ଭକ୍ତ। ନାଗରା, ମହୁରୀ, ତ୍ରିବିରି ସାଙ୍ଗକୁ ଘଣ୍ଟ, ବାଦ୍ୟ, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠେ କୋକସରା ଗ୍ରାମ। ଏହି ପର୍ବ ସମୟରେ ଦୁଇ ଜଣ କିଶୋରୀମାନଙ୍କ ଦ୍ୱାରା ମା ଠାକୁରାଣୀ ଓ ମା ବାବୁରାୟଙ୍କ ଘଣ୍ଟ ସହରର ସମସ୍ତ ଘରକୁ ଘର ପରିକ୍ରମା କରିଥାନ୍ତି। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ମାଙ୍କ ଯାତ୍ରାର ଦିନେ ପୂର୍ବରୁ ମାଙ୍କ ଘଣ୍ଟକୁ କେଉଁ କୁମାରୀ କନ୍ୟା ବୋହିବ ସେ ଉପରେ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ଦେଇଥାନ୍ତି ମା ଠାକୁରାଣୀ। ପରେ ପୂଜକ ସେହି ଘରକୁ ଯାଇ କିଶୋରୀମାନଙ୍କୁ ମନ୍ଦିରକୁ ନେଇ ଆସନ୍ତି। ଏହାପରେ ମାଙ୍କ ମନ୍ଦିରରେ ସ୍ଥାନୀୟ କିଛି ପୁରୁଷଙ୍କ ଦେହରେ କାଳିସୀ ରୂପରେ ଭୀମା ଓ ମାଙ୍କ ଆବିର୍ଭାବ ହୋଇଥାଏ। ପ୍ରଥମେ ଗାଁ ଗନ୍ତିଆ ଘରକୁ ବିଜେ ହୁଅନ୍ତି ମା। ସେଠାରେ ପୂଜାର୍ଚ୍ଚନା ପରେ ଗାଁର ଗଣ୍ଡା ଘରକୁ ଯିବା ପରମ୍ପରା ରହିଛି।
ବନ୍ଦିଆଙ୍କ ଘରୁ ବାହାରି ପରେ ଗଣ୍ଡା ଘରକୁ ପହଞ୍ଚିଥାନ୍ତି। ସେଥିରେ ରୀତିବିଧି ସହ ସବୁ ପୂଜା ସମ୍ପନ୍ନ କରିସାରିଲା ପରେ ମା ଘଟ ରୂପରେ ସହର ଅଭିମୁଖେ ବାହାରିଥାନ୍ତି। ଏହି ସମୟରେ ମାଙ୍କ ରୂପେ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଆସିବା ବାଟକୁ କେତେ ଯେ ଶ୍ରଦ୍ଧାଳୁ ଚାହିଁ ବସିଥାନ୍ତି ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ପରା ମା, ସେ କେମିତି ବା ତା ଛୁଆର ଦୁଃଖ ଦେଖିପାରିବ? ସିଏ ତାର ଛୁଆ ଓ କୋକସର ଗ୍ରାମର ଢାଲ ହୋଇ ରହିଛି। ମଙ୍ଗଳବାର ଦିନ ସମସ୍ତ ନଗର ପରିକ୍ରମା କରିସାରିଲା ପରେ ମା ତାଙ୍କ ମୁଖ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ଗ୍ରାମର ସମସ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।